ଓମ୍ ଶ୍ରୀ ଲକ୍ଷ୍ମୀ ମାତାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ନିଜ ଗୃହରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ସମ୍ପୂର୍ଣ୍ଣ ବିଧି ବିଷୟରେ। ମାତା ଲକ୍ଷ୍ମୀଙ୍କର ପୂଜା ଆପଣ ପଣ୍ଡିତ ବା ପୁରୋହିତଙ୍କ ବିନା ଅତି ସରଳ ଏବଂ ଶୁଦ୍ଧ ପୂଜା ବିଧି ପ୍ରକ୍ରିୟାରେ ନିଜେ କରିପାରିବେ। ମାତା ଲକ୍ଷ୍ମୀଙ୍କ ପୂଜା ବିଧି ଏକ ନିଶ୍ଚିତ ପ୍ରକ୍ରିୟାରେ ହୋଇଥାଏ। ପୂଜା ପାଇଁ ପୂଜାର ପ୍ରତିଟି କ୍ରିୟା ସହ ଆପଣଙ୍କର ଶୁଦ୍ଧ ମନ ବା ଚିନ୍ତନର ଅତ୍ୟନ୍ତ ଆବଶ୍ୟକ। ଏହି ପ୍ରକାରରେ ମାତା ଲକ୍ଷ୍ମୀଙ୍କ ପୂଜା ବିଧି ସମ୍ପୂର୍ଣ୍ଣ କଲେ ମାତାଙ୍କ କୃପା ପ୍ରାପ୍ତି କରିବା ସହ ପୂଜା ଦ୍ୱାରା ମିଳିବା ଫଳ ମଧ୍ୟ ଆପଣଙ୍କ ପାଇଁ ସୁନିଶ୍ଚିତ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିଜକୁ ଶୁଦ୍ଧ କରିବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ସର୍ବପ୍ରଥମେ ଆପଣ ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବେ। ସ୍ନାନ କାର୍ଯ୍ୟ ସରିବା ପରେ ଶୁଦ୍ଧ ପୋଷାକ ପରିଧାନ କରି ସମସ୍ତ ପୂଜା ସାମଗ୍ରୀକୁ ଏକତ୍ରିତ କରି ନିଜ ଉପରେ ଏବଂ ପୂଜା ସାମଗ୍ରୀ ଉପରେ ମାତା ଗଙ୍ଗାଙ୍କ ନାମ ଜପ କରି ଗଙ୍ଗା ଜଳ ଛିଞ୍ଚିବା ଆବଶ୍ୟକ। ଗଙ୍ଗା ଜଳ ଛିଞ୍ଚିବା ସମୟରେ ଏକ ସୂକ୍ଷ୍ମ ମନ୍ତ୍ର, ଯାହା "ଓମ୍ ଅପବିତ୍ରଃ ପବିତ୍ରଃ ବା ସର୍ବାବସ୍ଥାଗତୋऽପି वा यः स्मरते पुण्डरीकाक्षस्य ବାହ୍ୟାଭ୍ୟନ୍ତରः ଶୁଚିଃ", ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବେ। ଏହାପରେ ସର୍ବପ୍ରଥମେ ପୂଜାସ୍ଥଳରେ ଗଣେଶ ଭଗବାନ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତିମା ସହ ଏକ କଳସର ସ୍ଥାପନା କରିନେବେ। ପୂଜା ସାମଗ୍ରୀରେ ଆପଣ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ, ସିନ୍ଦୁର, ଫଳମୂଳ, ଧୂପଦୀପ, ମାତା ଲକ୍ଷ୍ମୀ ଗଣେଶଙ୍କ ପାଇଁ ନୂତନ ବସ୍ତ୍ର ଏକତ୍ରିତ କରିନେବେ। ସାମଗ୍ରୀ ଶୁଦ୍ଧି ଏବଂ ଶରୀର ଶୁଦ୍ଧି ପରେ ହାତରେ ଜଳ, ଅରୁଆ ଚାଉଳ ଏବଂ ପୁଷ୍ପ ନେଇ ପୂଜା ପାଇଁ ସଂକଳ୍ପ କରିନେବେ। ସଂକଳ୍ପ କରିବାର ମନ୍ତ୍ର, ଯାହା ମାସୋତମ ମାସେ, ଚଳିତ ମାସର ନାମ ଏବଂ ପକ୍ଷର ନାମ, ଯେପରି କୃଷ୍ଣ ପକ୍ଷ ବା ଶୁକ୍ଳ ପକ୍ଷ। ଏହାପରେ ପୂର୍ଣ୍ଣିମା ବା ଅମାବାସ୍ୟା ତିଥିର ନାମ, ପୂଜା କରୁଥିବା ସ୍ଥାନର ନାମ, ବ୍ୟକ୍ତିର ଗୋତ୍ର, ବ୍ୟକ୍ତିର ନାମ। ଏହାପରେ ଅହಂ ଶ୍ରୁତି ସ୍ମୃତି ପୁରାଣୋକ୍ତ ଫଳାବାପ୍ତି କାମନାୟ ଜ୍ଞାତାଜ୍ଞାତ କାୟିକ ବାଚିକ ମାନସିକ ସକଳ ପାପ ନିବୃତ୍ତି ପୂର୍ବକ ସ୍ଥିର ଲକ୍ଷ୍ମୀ ପ୍ରାପ୍ତୟ ଶ୍ରୀ ମହାଲକ୍ଷ୍ମୀ ପ୍ରୀତ୍ୟର୍ଥ ମହାଲକ୍ଷ୍ମୀ ପୂଜନଂ କୁବେରಂ ଦିନାଚ ପୂଜନଂ କରିଷ୍ୟେ, ତଦଗଣତ୍ୱେ ଗୌରୀ ଗଣପତ୍ୟାଦି ପୂଜନଂ ଚ କରିଷ୍ୟେ। ଏହି ମନ୍ତ୍ରକୁ କହି ସଂକଳ୍ପ କରି ହାତରେ ଧରିଥିବା ଜଳ, ଅରୁଆ ଚାଉଳ, ସିନ୍ଦୁର ଆଦି ଦ୍ରବ୍ୟକୁ ସ୍ଥାପିତ କରିଥିବା ଗଣେଶ ଭଗବାନଙ୍କ ଉପରେ ଅର୍ପଣ କରିନେବେ। ଏହାପରେ ସର୍ବପ୍ରଥମେ ଗଣେଶ ଭଗବାନଙ୍କୁ ଆରାଧନା କରି ତାଙ୍କର ପୂଜା କରିବେ। ବାମ ହାତରେ ଅରୁଆ ଚାଉଳ ଧରି କହିବେ, "ଓମ୍ ମନୋ ଜ୍ୟୋତିର୍ଯୁଷ୍ୟତମାର୍ଯ୍ୟସ୍ୟ ବୃହସ୍ପତି ୟଜ୍ଞ ମିମଃ ତନୋତ୍ୱରିଷ୍ଠ ଯଜ୍ଞ ସମୀପ ତଧାତୁ ବିଶ୍ୱେ ଦେବାସ ଇହ ମାଦୟତ୍ନା ମୌମ ପ୍ରତିଷ୍ଠ। ଓମ୍ ଅସ୍ୟେ ପ୍ରାଣାଃ ପ୍ରତିଷ୍ଠନ୍ତୁ, ଅସ୍ୟେ ପ୍ରାଣାଃ ଝରନ୍ତୁ ସ, ଅସ୍ୟେ ଦେବତ୍ୟಂ ଚା ୟେ ମାମହେତି ଚ କଶ୍ଚନ।" ଏହି ମନ୍ତ୍ର ଉଚ୍ଚାରଣ ସହ ଦକ୍ଷିଣ ହାତରେ ଚାଉଳ ଉଠାଇ ଗଣେଶ ଭଗବାନଙ୍କ ଉପରେ ପକାଇ ନେବେ। ଭଗବାନ ଗଣେଶଙ୍କ ପୂଜା କରିବା ସହ ନବଗ୍ରହ ଏବଂ ସ୍ଥାପିତ କଳସର ପୂଜା ମଧ୍ୟ କରିବେ। ଏହାପରେ ମୁଖ୍ୟ ରୂପରେ ମାତା ଲକ୍ଷ୍ମୀଙ୍କ ପୂଜା କରିବେ। ମାତାଙ୍କ ପୂଜା କରିବାର ମନ୍ତ୍ର ହେଲା, ଓମ୍ ମନେ ଜ୍ୟୋତି ତଥା ଅସ୍ୟ ପ୍ରାଣଃ ଇତ୍ୟାଦି ମନ୍ତ୍ର ପଢ଼ି ମାତାଙ୍କ ପୂଜା ଆପଣ ସମ୍ପୂର୍ଣ୍ଣ ବିଧି ମୁତାବକ କରିନେବେ। ଦର୍ଶକ ବନ୍ଧୁ, ଏହି ବିଧି ଅନୁଯାୟୀ ଆପଣ ଆପଣଙ୍କ ଗୃହରେ ନିଜେ ମାତା ଲକ୍ଷ୍ମୀଙ୍କର ପୂଜା ଅତି ସରଳ ଉପାୟରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।